ସୋ ଆଜି ଆମେ ଏଠି କ୍ରିୟା ଫାଉଣ୍ଡେସନ୍ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସପୋର୍ଟରେ ଆମମାନେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ସୋ ଏଇ ହେଲ୍ଥ କ୍ୟାମ୍ପରେ 10ଟି ସ୍ପେଶାଲିଟିର ଡାକ୍ତର ଯଥା ମେଡ଼ିସିନ୍, ଅପ୍ଥାଲମୋଲୋଜି, ENT, ଗେଷ୍ଟ୍ରୋଏଣ୍ଟ୍ରୋଲୋଜି, ନ୍ୟୁରୋଲୋଜି, ନେଫ୍ରୋଲୋଜି, ଅଙ୍କୋଲୋଜି, ଅର୍ଥୋପେଡ଼ିକ୍ସ, ଡେଣ୍ଟିଷ୍ଟ୍ରି, ଗାଇନିକୋଲୋଜି ଏହିସବୁ ବିଭାଗର ଡାକ୍ତରମାନେ ଭୁବନେଶ୍ୱରର ବିଭିନ୍ନ ମେଡ଼ିକାଲ କଲେଜ ଏବଂ ପ୍ରତିଷ୍ଠିତ ପ୍ରାଇଭେଟ୍ ଅର୍ଗାନାଇଜେସନ୍ସରୁ ଆସିଥିଲେ ଆଉ ସେମାନେ ଆସି ଏଠାରେ ଲୋକମାନଙ୍କର ପରୀକ୍ଷା କରିଥିଲେ। ସୋ ଲୋକମାନଙ୍କର ବ୍ଲଡ଼ ପ୍ରେସର ଚେକ୍ କରାହେଲା, ସୁଗାର ଚେକ୍ କରାହେଲା, ହେପାଟାଇଟିସ୍ ସି ଚେକ୍ କରାହେଲା ଏବଂ ଯେଉଁମାନେ ମହିଳାମାନେ ଥିଲେ ସେମାନଙ୍କର ପ୍ୟାପ୍ସମିୟର ମଧ୍ୟ ନିଆଗଲା। ଯେଉଁ ପେସେଣ୍ଟସ୍ମାନେ ତାଙ୍କର କୌଣସି ଔଷଧପତ୍ରର ଆବଶ୍ୟକତା ଥିଲା ସେଗୁଡ଼ା ମଧ୍ୟ ଆମମାନେ ଏଇଠୁ ଫ୍ରି ମେଡ଼ିସିନ୍ସ ମଧ୍ୟ ପ୍ରୋଭାଇଡ଼ କଲୁ। ଆମକୁ ବହୁତ ଜଣ ଭଲେଣ୍ଟିୟର୍ସ ମାନେ ବାଲେଶ୍ୱର ବିଭିନ୍ନ ଅର୍ଗାନାଇଜେସନ୍ସରୁ ଆମମାନଙ୍କ ସାଙ୍ଗରେ ଅଙ୍ଗନୱାଡ଼ି ୱାର୍କର୍ସ ମାନେ, ଆଶାକର୍ମୀମାନେ, ଆଉ ଷ୍ଟାଫ୍ ନର୍ସେସ୍, ମେଡ଼ିକାଲ କଲେଜରୁ ସମସ୍ତେ ଆସିଥିଲେ। ସେମାନେ ସାହାଯ୍ୟ କଲେ ଆଉ ଆମେ ପାଖାପାଖି 2000 ଖଣ୍ଡେ ପେସେଣ୍ଟସ୍କୁ ଆମମାନେ ଏଠି ଦେଖି ତାଙ୍କୁ ହେଲ୍ପ କରିପାରିଲୁ। ସୋ ଆମେମାନେ ଯେଉଁ ଡକ୍ଟର୍ସମାନେ ଆସିଛନ୍ତି ତ ସେମାନେ ଯେଉଁ ରିପୋର୍ଟସ୍ ଗୁଡ଼ିକ ହେଲା ଏଇ ଡକ୍ଟର୍ସମାନଙ୍କ ପାଖକୁ ଆମେମାନେ ରିପୋର୍ଟସ୍ ହ୍ୱାଟ୍ସଆପ୍ ମାଧ୍ୟମରେ କି ତାଙ୍କୁ ପର୍ସନାଲି ଫୋନ୍ କରି ଜଣେଇବୁ ଆଉ ସେଇ ରିପୋର୍ଟସ୍ମାନଙ୍କୁ ଡକ୍ଟର୍ସମାନେ ଦେଖିସାରିଲା ପରେ ଯେଉଁ ରୋଗୀଙ୍କ ପାଖକୁ ଅଛନ୍ତି ତାଙ୍କୁ ଯଦି କିଛି ଚିକିତ୍ସା କହିବାର ଅଛି ତାହେଲେ ସେଇଟା ସେମାନେ ଦେବେ ମାଗଣା। ହଁ, ଏଇଠି ଗୋଟେ ଆମେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସାର ଶିବିର କରିଛୁ ଏଇଥିପାଇଁ ଯେ ଆମର ବାଲେଶ୍ୱରଟା ବହୁତ ଇଣ୍ଟେରିୟର ହେଇଯାଉଛି ଭୁବନେଶ୍ୱର କଟକରୁ। ତ ଏଇଠି ଯେଉଁ ଆମର ସ୍ପେଶାଲିଷ୍ଟ ଡକ୍ଟରମାନେ, ସୁପର ସ୍ପେଶାଲିଷ୍ଟ ଡକ୍ଟରମାନେ, ତ ସେମାନଙ୍କୁ ଆଣିକି କରୁଛୁ ଲୋକମାନେ ତାଙ୍କ ଡୋର୍ ଷ୍ଟେପ୍ରେ ସେ ଚିକିତ୍ସାର ସୁବିଧାଟା ପାଇପାରିବେ, ସେଇଟା ଆମର ମୂଳ ଉଦ୍ଦେଶ୍ୟ ଅଛି। ଆଉ ପ୍ରାୟତଃ 10ଟା ଡିପାର୍ଟମେଣ୍ଟର ଡକ୍ଟର ଆସିଛନ୍ତି ଏଠିକି, ବିଭିନ୍ନ ଡିପାର୍ଟମେଣ୍ଟ, ଅଙ୍କୋଲୋଜି, ମେଡ଼ିକାଲ ମାନେ ମେଡ଼ିସିନ୍ ଡିପାର୍ଟମେଣ୍ଟରୁ ଆସିଛନ୍ତି, ଅର୍ଥରୁ ଆସିଛନ୍ତି, ଆପଣଙ୍କର ହେଉଛି କ'ଣ ନ୍ୟୁରୋ ଆସିଛନ୍ତି, ଗାଇନୋକୋଲୋଜି ଆସିଛନ୍ତି। ଗାଇନୋକୋଲୋଜିରୁ ଆପଣଙ୍କର ଏଠି ଆମର ଆଉ ଗୋଟେ ବଡ଼ ଜିନିଷ ହେଉଛି ପ୍ୟାପ୍ସମିୟର ବି ଏଠି ଟେଷ୍ଟ ହେଉଛି, ଯେଉଁଟାକି ସର୍ଭାଇକାଲ କ୍ୟାନ୍ସରର ଟେଷ୍ଟ ହେଇପାରିବ, ତ ସେଇଟା କରାଯାଉଛି। ତା ସାଙ୍ଗରେ ନିଦାନ ତରଫରୁ ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଫ୍ରି ବି କରାଯାଉଛି ଟେଷ୍ଟ। ଆମେ ଅର୍ଗାନାଇଜ୍ କରୁଛୁ ଆମ ଟିମ୍ ତରଫରୁ ବି ଫ୍ରିରେ ଆମର ବିଭିନ୍ନ ଟେଷ୍ଟ ଗୁଡ଼ାକ ଫ୍ରି କରାଯାଉଛି, ମେଡ଼ିସିନ୍ ବି ଆମେ ଫ୍ରି ଦେଉଛୁ। ଆମେ ଚାହୁଁଛୁ ଯେମିତି ଏଇଠିକା ଲୋକମାନେ ଏଇଠି କମ୍ପ୍ରିହେନ୍ସିଭ୍ ଚିକିତ୍ସା ଆଜି ଗୋଟେ ଦିନ ପାଇଁ ପାଇପାରିବେ। ଆମେ 5 ବର୍ଷ ହେଲାଣି କରିଆସୁଛୁ। ଆମେ ବେସିକାଲି କ୍ୟାନ୍ସରରେ କାମ କରୁ, ଯେମିତି ଡକ୍ଟର ସୌରଭ ସାର୍ ଆଉ ଆମେ କ୍ରିୟା ଫାଉଣ୍ଡେସନ ଆମେ ମିଶିକି ଏଇଟା ଚିନ୍ତା କଲୁ ଯେ ଆମେ କେମିତି ଗୋଟେ ଆମ ବାଲେଶ୍ୱରରେ ଆମେ ବେଶୀ ଲୋକମାନଙ୍କୁ ସେବା ଦେଇପାରିବୁ ଆଉ ତାଙ୍କ ପାଇଁ କିଛି କାମ କରିପାରିବୁ। ବିକଜ୍ ଆମର ଫୋକସ୍ ଏରିଆ ହେଉଛି ମୋଷ୍ଟଲି ଇଣ୍ଟେରିୟର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଏଇସବୁ ଗୁଡ଼ାକ ଆମର ହେଉଛି ମୋଷ୍ଟଲି ଫୋକସ୍ ଏରିଆ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।